ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନତ, ବର୍ତ୍ତମାନ କୁଏତରେ ଜବ୍ କରେ। ଆଜିର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ମୁଁ ଏମିତି ତ କେବେ ଭିଡ଼ିଓ ବନାଏନି ତ, ବଟ୍ ଆଜି କାହିଁକି ମନେ ପଡ଼ିଲା ଏମିତି ଗୋଟେ ଭିଡ଼ିଓ ବନାଇବା ପାଇଁ, ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓ କରିଦେଉଛି ଆଜି। ତ ଆଜି ଫାଇନାଲି ଫ୍ରାଇଡ଼େ ଥିଲା, ତ ସେ ଜଣେ ଫ୍ରେଣ୍ଡକୁ ମିଟ୍ କରିବାର ଥିଲା। ଯାଉଛୁ ତାଙ୍କୁ ଏବେ ମିଶିବା ପାଇଁ। ସେ ଲୋକେସନ୍ ମୋତେ ପଠାଇଥିଲେ, ତ ସେ ଲୋକେସନ୍ରେ ମୁଁ ଫଲୋ କରିକି ଯାଉଛି ତାଙ୍କ ପାଖକୁ ମିଶିବା ପାଇଁ। ତାଙ୍କର ରୁମ୍ଟା ଏଇ ପାଖରେ ହିଁ କେଉଁଠି, ବଟ୍ ମୁଁ ଜାଣିନି। ତ ସେଥିପାଇଁ ସେ ମୋତେ ଲୋକେସନ୍ ସେଣ୍ଡ କରିଥିଲେ, ତ ମୁଁ ଯାଉଛି ଏବେ। ଆପଣ ଦେଖିପାରୁଥିବେ, ଏଠି ଆଜି ତ ଛୁଟି ଅଛି, ଖାଲି ଦୁଇ ସାଇଡ଼୍ ଖାଲି କାର୍ ହିଁ ଦେଖିବାକୁ ମିଳେ, କାର୍ ହିଁ କାର୍। ଆଉ ଅଦର ସେସବୁ ବାଇକ୍ ତ ଏଠି ଦେଖିବା ପାଇଁ ମିଳେନି। ବାଇଚାନ୍ସ ଗୋଟେ ଗୋଟେ ମିଳେ ତ ମିଳେ, ନହେଲେ ଓ ବି ତ ନାହିଁ। ଆପଣ ଦେଖିପାରୁଥିବେ, ଆମେ ସବୁବେଳେ ଏଠିକି ଆସୁ, 123 ପ୍ଲସ୍ ନେଷ୍ଟୋ। ତ ଆମେ ସପିଂ କରିବା ପାଇଁ କିଛି ପନିପରିବା ଏଠି ଭଲ ଫ୍ରେସ୍ରେ ମିଳେ, ଇଣ୍ଡିଆନ୍ ଫ୍ରେଶ୍ ଭେଜିଟେବୁଲ୍। ତ ଆମେ ସବୁବେଳେ ଏଠିକୁ ଯାଉଥାଉ। ଦେଖିପାରୁଥିବେ, କେତେ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା କେତେ ପୁରା ସଫା ଜାଗା। ତ ଆଜି ତ ଫ୍ରାଇଡ଼େ, ସେଥିପାଇଁ ଲୋକ ବି ସବୁ ରେଷ୍ଟ କରୁଛନ୍ତି। ତ ଯାହାର କୌଣସି ପର୍ସନାଲ୍ କାମ ଥିବ, ସେ ଜଲ୍ଦି ଉଠିକି ସେ ତାଙ୍କର ପର୍ସନାଲ୍ କାମରେ ଯାଆନ୍ତି। ନହେଲେ ବାକି ସବୁ ଯାହାର କିଛି କାମ ନାହିଁ ବାହାରକୁ, ତ ସେମାନେ ଛୁଟି ଦିନରେ ରେଷ୍ଟ ହିଁ କରନ୍ତି। ଖରା ତ ସେମିତି କିଛି ଏବେ ଗରମ ଲାଗେନି। ଆଗରୁ ତ ବହୁତ ଗରମ ହେଉଥିଲା, ବଟ୍ ଏବେ ଗରମ ଟିକେ କମିଯାଇଛି। ତ ଏଇ ସକାଳର ଟାଇମ୍, ତ ସେଥିପାଇଁ ଅଧିକ ଖରା ଏବେ ବାହାରେନି, ଗରମ ବି ଲାଗେନି। ଏଠି ଦେଖି ପୁରା ବ୍ରାଣ୍ଡ ବ୍ରାଣ୍ଡ ଗାଡ଼ି ରହେ ସବୁ। ଦେଖିପାରୁଥିବେ ଆପଣମାନେ, କେତେ ପୁରା ହେଭି ହେଭି ଗାଡ଼ି ଆପଣମାନେ ଦେଖିପାରୁଥିବେ। ଆମେ ଯାଉଛୁ ତାଙ୍କ ବିଲ୍ଡିଂକୁ। ଲୋକେସନ୍ ଏଠି ଶୋ କରୁଛି। ଟିକେ ଆଗକୁ ଗୋଟେ 10 ମିଟର ଆଗକୁ ଶୋ କରୁଛି ଲୋକେସନ୍। ତ ଚାଲନ୍ତୁ, ଲୋକେସନ୍ରେ ତାଙ୍କ ରୁମ୍କୁ ଯିବା। ଏଠି ଲୋକେସନ୍ ଶୋ କରୁଛି। ଏ ହେଉଛି ତାଙ୍କ ବିଲ୍ଡିଂ। ପଳେଇ ଆସିଲେ ତାଙ୍କ ବିଲ୍ଡିଂ, ସେ ବି ବାହାରକୁ ଆସିଲେ। ତ ଚାଲନ୍ତୁ। ଇଏ ହେଉଛନ୍ତି ସେ ଲୋକ ଯାହାକୁ ମୁଁ ଆଜି ମିଶିବା ପାଇଁ ଆସିଛି। ତ ତାଙ୍କେ ଆସିଲେ ବର୍ତ୍ତମାନ। ସେ ଭାଇ ବି ଆସିଲେ ତଳକୁ ମୋତେ ନେବା ପାଇଁ, ରିସିଭ୍ କରିବା ପାଇଁ। ତ ଇଏ ହେଉଛି ତାଙ୍କର ରୁମ୍ର ବାହାରର ଭ୍ୟୁ। ତାଙ୍କ ବିଲ୍ଡିଂ ଭିତରକୁ ଏଣ୍ଟ୍ରି କଲୁ। ଏ ହେଉଛି ତାଙ୍କ ବିଲ୍ଡିଂ। ତ ସର୍ବପ୍ରଥମେ ଆମେ ସିକ୍ୟୁରିଟି ବି ରୁହେ, କ୍ୟାମ୍ପସ୍ ବି ରୁହେ, ସେମାନଙ୍କ ସହିତ କଣ୍ଟାକ୍ଟ କରିବାକୁ ପଡ଼େ। ତ ତାଙ୍କ ସହିତ କଣ୍ଟାକ୍ଟ କଲୁ, ଆମେ ବାହାରି ପଡ଼ିଲୁ ତାଙ୍କ ରୁମ୍କୁ। ଲିଫ୍ଟରେ ଯାଉଛୁ ଏବେ। ତାଙ୍କେ ରୁହନ୍ତି 5 ଫ୍ଲୋରରେ। ତ ଯାଉଛୁ ଏବେ ତାଙ୍କ ରୁମ୍କୁ। ପଳେଇ ଆସିଲୁ 5 ଫ୍ଲୋର୍, ତାଙ୍କ ରୁମ୍ ହେଉଛି ତାଙ୍କ ରୁମ୍। ଦେଖିପାରୁଥିବେ, ତାଙ୍କ ରୁମ୍ ବି ପୁରା ବଢ଼ିଆ ରୁମ୍ ଦେଇଛି, ପୁରା ସଫା ରୁମ୍। ସେ ଯାଉଛନ୍ତି ତାଙ୍କ ରୁମ୍ର ଲକ୍ ଖୋଲିବା ପାଇଁ। ଇଏ ହେଉଛି ତାଙ୍କ କିଚେନ୍। ସେ ଜଣେ ଆମ ଆଉ ଜଣେ ଇଣ୍ଡିଆନ୍ ଭାଇ ଥିଲେ, ତ ତାଙ୍କ ସହିତ ମୁଁ ଟିକେ କଥା ହେଇଗଲି। ଦେଖିପାରୁଥିବେ, ରୁମ୍ କେତେ ପୁରା ନିଟ୍ ଆଣ୍ଡ କ୍ଲିନ୍, ସଫା ରୁମ୍ ବି। ବହୁତ ବଢ଼ିଆ ଲାଗେ ତାଙ୍କ ରୁମ୍ ବି। ଚାଲି ସାରିଲୁ, ତାଙ୍କ ରୁମ୍କୁ ଲକ୍ କଲୁ। ଭିତରକୁ ଗଲା ପରେ ସେ କ'ଣ କୋଲ୍ଡ ଡ୍ରିଙ୍କ୍ ଆଣିକି ରଖିଦେଲେ ଆଗରୁ। ସେ ସବୁ କ'ଣ କୋଲ୍ଡ ଡ୍ରିଙ୍କ୍ ନେଲୁ। ବର୍ତ୍ତମାନ ବାହାରି ପଡ଼ିଲୁ ଏବେ କିଛି ଟିକେ ରୋଷେଇ କରିବା ପାଇଁ। ତ ମୁଁ ରୋଷେଇରେ ଲାଗିଗଲି। ଏ ହେଉଛି ତାଙ୍କ ଗ୍ୟାସ୍, ଓଭନ୍ ବି ଦିଏ, ସବୁ ଅଛି। ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ, ଏଠି ତାଙ୍କ ରୁମ୍, ତିନିଟା ରୁମ୍ ଦିଏ। ଗୋଟେ ଗୋଟେ ରୁମ୍ରେ ଦୁଇ ଜଣ ଲେଖା ରୁହନ୍ତି। ତ ଆମର ଫାଇନାଲି ଖାଇବା ରେଡ଼ି ହେଇଗଲା। ଆଜି ଖାଇବାରେ ଥିଲା ଭାତ, ଡାଲି, ସାଲାଡ଼, ଦହି କଢ଼ି, ପାମ୍ପଡ଼, ତାପରେ ଭେଣ୍ଡି ଭଜା, ଆଚାର, ଏମିତି କିଛି ଥିଲା। ତ ଆମେ ଖାଇବାରେ ଲାଗିଗଲୁ। ବାଏ ବାଏ, ମିଳୁଛି ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓ କିଛି ଏମିତି ଥିଲା। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।